ବିବନକୁ ଚିହ୍ନିଲେ ଅଞ୍ଜନା। ବହୁ ଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ଘଟଣାରେ ଆଜି ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଛି। ଟିଆଇ ପରେଡ୍ରେ ଅଭିଯୁକ୍ତକୁ ଚିହ୍ନିବା ପାଇଁ ଝାରପଡ଼ା ଜେଲ୍ ଯାଇଥିଲେ ପୀଡ଼ିତା ଅଞ୍ଜନା ମିଶ୍ର। 22 ବର୍ଷ ତଳ ସେହି କାଳରାତିର ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନିଛନ୍ତି ଅଞ୍ଜନା। 11 ଜଣ ଅଜଣା ବ୍ୟକ୍ତିଙ୍କ ଭିତରେ ଠିଆ ହୋଇଥିଲା ବିବନ ବିଶ୍ୱାଳ। ଏହି ସମୟରେ ସିବିଆଇ ଟିମ୍ ସହିତ ଜେଏମ୍ଏଫ୍ସି ସୃଜାଲିନ ମହାନ୍ତି, ଜେଲ୍ ଡିଆଇଜି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମିଳିଥିବା ସୂଚନା ଅନୁସାରେ ଅଞ୍ଜନା 11 ଅଜଣା ଲୋକଙ୍କ ଭିତରୁ ବିବନ ବିଶ୍ୱାଳକୁ ଚିହ୍ନଟ କରିଥିଲେ। ଏଥିସହିତ 22 ବର୍ଷ ତଳେ ଅଞ୍ଜନାଙ୍କୁ ସେଦିନ ନେଇଯାଇଥିବା କାର୍ ଡ୍ରାଇଭର ନୀଳକଣ୍ଠ ମଧ୍ୟ ବିବନକୁ ଚିହ୍ନଟ କରିଥିଲେ। ସେବେଳେ ଗିରଫ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନ ରିମାଣ୍ଡରେ ନେବ ସିବିଆଇ। ଟିଆଇ ପରେଡ୍ରେ ତ ଚିହ୍ନିଲି ଆଉ କ'ଣ, ନୀଳକଣ୍ଠ ବି ଥିଲା 10 ମିନିଟ୍ ରଖିଲି, ଉପାୟ ନଥିଲା, କ'ଣ କରିବି। ଆପଣ କୋର୍ଟରେ ୱେଟ୍ କରନ୍ତୁ, ରିଜଲ୍ଟ ଆସିଯିବ କୋର୍ଟରେ ଚିହ୍ନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଯାହା କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ 22 ବର୍ଷ ପରେ ଚିହ୍ନି ପାରିବେ କି ନାହିଁ ଅଞ୍ଜନା, ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ଥିଲା, କିନ୍ତୁ ପୁନଃଚ୍ଛେଦ ପଡ଼ିଛି, ଅଞ୍ଜନା ଚିହ୍ନି ପାରିଛନ୍ତି। ଡ୍ରାଇଭର ନୀଳକଣ୍ଠ ମଧ୍ୟ ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି। ନିହାତି ରୂପେ ଦେଖନ୍ତୁ, ଏ ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ମାମଲା ରହିଛି, ଦୀର୍ଘ 22 ବର୍ଷର କଥା ଯେତେବେଳେ ଆମେ କହୁଛେ ଏବଂ ଆଜି ଟିଆଇ ପରେଡ୍ ଯେଉଁଟା ହେଇଛି ଆମେ କହିବାକୁ ଚାହିଁବି। ଦେଖନ୍ତୁ, ଅଭିଯୁକ୍ତକୁ ଚିହ୍ନିବା ପାଇଁ ଯେଉଁ ପ୍ରକ୍ରିୟାକରଣଟି ହୋଇଥିଲା ସେଥିରେ ଯଦି କହିବା, ଅଞ୍ଜନା ମିଶ୍ର ପାଖାପାଖି 11 ଜଣଙ୍କୁ ଯେଉଁ ରହିଥିଲେ ଅଜଣା ବ୍ୟକ୍ତିତ୍ୱ, ତାରି ଭିତରେ ବିବନ ବିଶ୍ୱାଳକୁ ଚିହ୍ନିବାକୁ ଚେଷ୍ଟା କରିଥିଲେ ଏବଂ ଯାହା ପ୍ରତିକ୍ରିୟା ସେ ଦେଇଛନ୍ତି ଯେ ପାଖାପାଖି 10 ମିନିଟ୍ର ପ୍ରକ୍ରିୟାକରଣ ଭିତରେ ସେ ବିବନକୁ ଚିହ୍ନିବାରେ ସଫଳ ହୋଇଛନ୍ତି ଏବଂ ଯାହା ମତାମତ ରଖିଛନ୍ତି ଆଗାମୀ ଦିନରେ ବା କୋର୍ଟ ମଧ୍ୟରେ ସେ ଅନେକ କଥା ସ୍ପଷ୍ଟ କରିବେ। କିନ୍ତୁ ସବୁଠୁ ମୋଟାମୋଟି କଥା ଥିଲା ଯେ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ନିହାତି ଥିଲା, ଏହି ଘଟଣା ଘଟିବାର ଦୀର୍ଘ 22 ବର୍ଷ ଯେହେତୁ ବିତି ଯାଇଛି, ତେଣୁକରି ବିବନ ବିଶ୍ୱାଳକୁ ଚିହ୍ନିବାରେ କୌଣସି ଅସୁବିଧାର ପରିଲିଖିତ ହେବେ କି ଅଞ୍ଜନା, ସେ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାରଣ ଯେଉଁ ସ୍ଥିତିକୁ ନେଇକି ଦୀର୍ଘ 22 ବର୍ଷ ପୂର୍ବେ ତାକୁ ସେ ଦେଖିଥିଲେ, ଏଭଳି କାଳରାତିରେ ତାକୁ ଦେଖିଥିଲେ, ପୁନର୍ବାର ତାକୁ ଚିହ୍ନଟୀକରଣ କରିବା ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନ ନିଶ୍ଚୟ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା। ତେବେ ସେ ଯାହା ହଉ ପୂର୍ଣ୍ଣଚ୍ଛେଦ ହୋଇଛି ନିଶ୍ଚୟ ଏବଂ ଚିହ୍ନି ପାରିଛନ୍ତି ଅଞ୍ଜନା ମିଶ୍ର, ସବୁଠୁ ବଡ଼ କଥା। ଏବଂ ଦ୍ୱିତୀୟ କଥା ଦେଖନ୍ତୁ, ଯେହେତୁ ସିବିଆଇ ବର୍ତ୍ତମାନ କହୁଛି 2 ଦିନ ରିମାଣ୍ଡରେ ନେବ, ତା ପୂର୍ବରୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା ଟିଆଇ ପରେଡ୍ କଥା କୁହନ୍ତୁ, ଚିହ୍ନିବାର ପ୍ରକ୍ରିୟାକରଣକୁ ଯେଭଳି ଭାବେ ନିଆଯାଇଥିଲା ଏବଂ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ କରାଗଲା, ସେଠି ଆପଣଙ୍କର ଆଉ ଜଣେ ଯେଉଁ ମୁଖ ସାକ୍ଷୀ ରହିଥିଲେ ଆମେ କହିପାରିବା, ଯେଉଁ ଡ୍ରାଇଭର ରହିଥିଲେ ସିଏ ମଧ୍ୟ ଚିହ୍ନିଛନ୍ତି। ତେଣୁକରି ମୋଟାମୋଟି ଆମେ କହିପାରିବା ଯେ ଯେଉଁ ଟିଆଇ ପରେଡ୍ ହେଉଛି ନିଶ୍ଚିତ ରୂପେ ସଫଳ ହେଉଛି। ଦ୍ୱିତୀୟ କଥା ହେଉଛି, ଯେଭଳି ଭାବେ ପ୍ରକ୍ରିୟାକରଣ ଜାରି ରହିବ ଏବଂ ଯାହା ଆଇନଗତ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, କୋର୍ଟରେ ତା'ର ନିଷ୍ପତ୍ତି ହେବ, ତେଣୁକରି ସେଠି ମଧ୍ୟ ଲକ୍ଷ୍ୟ ରହିଛି। ଗୋଟେ 22 ବର୍ଷର ତତ୍ତ୍ୱାବଧାନ ଭିତରେ ଏଇ ଯେଉଁ ଟିଆଇ ପରେଡ୍ କରାଯାଇଛି, କେଉଁଠି ନା କେଉଁଠି ଅଞ୍ଜନା ମିଶ୍ର ଆଶ୍ୱସ୍ତି ନିଶ୍ଚୟ ଲାଭ କରିଥିବେ। 22 ବର୍ଷ ତଳର ସେହି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଟିଆଇ ପରେଡ୍ରେ ଚିହ୍ନଟ କରିଛନ୍ତି, ତା ନୁହେଁ ଡ୍ରାଇଭର ଅଞ୍ଜନାଙ୍କୁ ସେଦିନ କାର୍ରେ ଯେଉଁ ଡ୍ରାଇଭର ନୀଳକଣ୍ଠ ନେଇଯାଇଥିଲେ ସେ ମଧ୍ୟ ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି। ତେଣୁ ସ୍ପଷ୍ଟ ହୋଇଯାଇଛି ଯେ ବିବନ ବିଶ୍ୱାଳ ମୁଖ୍ୟ ଅଭିଯୁକ୍ତ ପୋଲିସ ପଞ୍ଝାକୁ ଆସିଛି, ଏହାପରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହେବ। ସିବିଆଇ ମଧ୍ୟ 2 ଦିନିଆ ରିମାଣ୍ଡରେ ନେଉଛି ବିବନକୁ। ବହୁତ ବହୁତ ଧନ୍ୟବାଦ ଅନିତା ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।